ଜୟ ଶ୍ରୀ ଜଗନ୍ନାଥ। ଆମେ ଯେଉଁ ଭୂମିରେ ସ୍ୱପ୍ନର ଘରଟିଏ କରନ୍ତି, ଅଫିସଟିଏ ଖୋଲିବାକୁ ଚାହାନ୍ତି, ବ୍ୟବସାୟ ପ୍ରତିଷ୍ଠାନ କରନ୍ତି, ଫ୍ୟାକ୍ଟ୍ରି କରନ୍ତି, ଇଣ୍ଡଷ୍ଟ୍ରି କରନ୍ତି, ଯଦି ସେଇ ଭୂମିରେ କିଛି ବାସ୍ତୁଦୋଷ ଥାଏ, ତାହେଲେ ସେ ଭୂମିର ଉର୍ଜା ଦୁର୍ବଳ ହେଇଯାଏ ଏବଂ ଆମେ ଆଶା କରୁଥିବା ଲାଭ ତା ଦେହରୁ ପାଇନଥାନ୍ତି। ସେଥିପାଇଁ ଭୂମିର ଉର୍ଜାକୁ ପରୀକ୍ଷା କରିବା ନିହାତି ଦରକାର। ମୁଁ ଗତ ଭିଡ଼ିଓରେ କହିଥିଲି ଯେ ଭୂମିର ଉର୍ଜା ହେଉଛି 100ରୁ 50%, ଅଧା ହେଉଛି ଭୂମିର ଉର୍ଜା। ତେଣୁ ଏ ଭୂମିର ଉର୍ଜା ମୁଁ ଯେତେବେଳେ ମୋତେ କିଏ ଡାକନ୍ତି ମୁଁ ଯାଏ, ମୁଁ ସିନା ମୋର ଲେଜର ଆଣ୍ଟିନାରେ ମାପିଦିଏ, କିନ୍ତୁ ଆମେ ଯେଉଁମାନେ ସାଧାରଣ ଲୋକ କେମିତି ଜାଣିବା, ଆମେ କେମିତି ମାପିବା ଭୂମିର ଉର୍ଜାକୁ ବା କେମିତି ଜାଣିବା ଭଲ ଅଛି ବୋଲିକି? ସେ ଯେଉଁ ଦୁଇଟା ପଦ୍ଧତି କହିଥିଲି, ଯଦି ଆପଣ କେଉଁ ବିଲ କିଣିଥାନ୍ତି, ସେଠି ଆପଣ ଗାତ ଖୋଳିକି ପାଣି ଢାଳିଲେ ସବୁ ପାଣି ଗୁଡ଼ାକ ସେଠି ପିଇଯିବ। କାହିଁକିନା ଆମେ ତ ବିଲ ଶୁଖିଲା ପରେ ଘର କରନ୍ତି, ଶୁଖିଲା ମାନେ ସେ ଫାଟି ଯାଇଥିବ। ସେ ଜାଗାରେ କ'ଣ କରିବା ନା ମାଟିକି ଖୋଳିକିରି ପୁଣି ସେ ଜାଗାରେ ପୂର୍ଣ୍ଣ କରିବା। ଯଦି ମାଟି ବଳିଗଲା, ତାହେଲେ ଜାଣିବା ଯେ ଉତ୍କୃଷ୍ଟ ଭୂମି। କିନ୍ତୁ ଆମ ଗାଁରେ ଘର ଢିଅ ଅଛି ବା ବାଡ଼ିରେ ଆମେ ଘର କରୁଛନ୍ତି, ସେ ଯେଉଁ ଆମେ ଜାଣିଛନ୍ତି ସେଇ ଜାଗାରେ କିଛି ସେମିତି ନଥିଲା। ଗୋଟେ ଗୋଟେ ଜଣେ ଜଣେ କ'ଣ କରିଥାନ୍ତି, ତାଙ୍କର ପୋଷା ଜୀବଜନ୍ତୁକୁ ବି ପୋତି ଦେଇଥାନ୍ତି ଟିକେ ଶେଷ ଆଡ଼କୁ। ଆମେ ଜାଣିଛନ୍ତି କେଉଁଠି ପୋତା ହେଇଛି, ତେଣୁ ଆମେ ସେଗୁଡ଼ାକ ବାହାର କରିଦେଇପାରିବା। ଆଉ କ'ଣ ହେଇଥାଏ ନା ଘର ଢିଅଟି ଧର ଆମେ ନେଉଛନ୍ତି, ଆମେ ସେଠି ଗାତ ଖୋଳିକି ପାଣି ତା ଦେହରେ ଢାଳିବା ଏବଂ ଦେଖିବା କିଛି ସମୟ ପରେ, କିଛି ଘଣ୍ଟା ପରେ ପାଣିର ଅବସ୍ଥା କେମିତି ରହୁଛି। ଅନେକ କହନ୍ତି 100 ଗଜ ଯିବ ଚାଲିକି ପୁଣି ଫେରିବ, କିଏ କହନ୍ତି 200 ମିଟର ଚାଲିକି ଯିବ ପୁଣି ଫେରିବ, କିଏ କହନ୍ତି ଘଣ୍ଟେ ପରେ ଦେଖିବ, କିଏ କହନ୍ତି 2 ଘଣ୍ଟା ପରେ ଦେଖିବ, ଏମିତି ସବୁ କହିଥାନ୍ତି। ଆମେ 2 ଘଣ୍ଟା ଛାଡ଼ିଦେବା, ଦେଖିବା ପାଣିର ଅବସ୍ଥିତି କେମିତି ଅଛି। ଯଦି ପାଣି ଅଧା ଥାଏ ବା ଅଧା ଟିକେ କମ୍ ଥାଏ, ଚଳିଯିବ। କିନ୍ତୁ ପୁରା ଫାଟିକି ଆଁ ଯଦି କରିଥିବ, ସେଇ ସ୍ଥାନଟା ଭଲ। ଆମେ ତ କହୁଥିଲି 8ଟା ଦିଗରେ ଗାତ ଖୋଳିକି ପୋତିବା। ଗୋଟେ ଦିନରେ ଆପଣ କରିନପାରନ୍ତୁ, ଆଜି 2ଟା କରିଦେଲେ, କାଲି ଆଉ 2ଟା କରିଦେଲେ, ଏମିତି ବି ଦେଖିପାରିବା। ଆମେ ଘରର ଆରମ୍ଭ ପୂର୍ବରୁ ଏଗୁଡ଼ା କରିଦେଇପାରିବା। ବାଲି, ଯେଉଁ ଜାଗାରେ ବାଲି ବେଶୀ ଅଛି, ସେ ଜାଗାରେ ପାଣି କାମ ଚଳିବନି। ଆଉ ଯେଉଁଠି ଆମର ଘର ଢିଅମାନଙ୍କରେ ବା ଯେଉଁ ଆମ ଚିହ୍ନା ଜାଗାମାନଙ୍କରେ ଆମେ ପାଣିର ଦେଖିବା। ଅନେକ ପାଣି ଢାଳନ୍ତି, ପାଣି ଢାଳି ସେ ଦେଖନ୍ତି ବାମାବର୍ତ୍ତ ବୁଲୁଛି ନା ଦକ୍ଷିଣାବର୍ତ୍ତ ବୁଲୁଛି, ଯାହା କୁହନ୍ତି କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍। ଯଦି କ୍ଲକ୍ ୱାଇଜ୍ ପାଣି ବୁଲିଲା, ତାହେଲେ କହନ୍ତି ଶୁଭ। କିନ୍ତୁ ସେ ପାଣି ଢାଳିବାରେ ରହିଛି ଟେକ୍ନିକ୍। ପାଣି ଏମିତି ବେଳେବେଳେ ପାଣି ଢାଳିଦେବେ, ସେ ଆପେ ଆପେ କ୍ଲକ୍ ୱାଇଜ୍ ବୁଲିବ, ସେମିତି ନୁହେଁ। ତେଣୁ ଏଟା ବି କରିବା ଉଚିତ ନୁହଁ। ଆଉ ଅନେକ ଦୀପ ଜାଳନ୍ତି, ଦୀପର ବର୍ଣ୍ଣରୁ ଜାଣନ୍ତି ସେ ଯେଉଁ ଦୀପ ଜଳୁଛି ଧୂମ୍ର ବର୍ଣ୍ଣ କି କେମିତି କ'ଣ ବର୍ଣ୍ଣ, ସିଏ ବି ଆମେ ପାରିବାନି। ଆମ ପାଇଁ ସବୁଠାରୁ ଉତ୍କୃଷ୍ଟ ହେଉଛି ଯେ ମାଟି ଖୋଳିବା ଏବଂ ପାଣି ଢାଳିକି ଦେଖିବା। ଏହା ଯେକୌଣସି ଲୋକ କରିପାରିବ। ଆଉ ସବୁ ଦିଗରେ କରିବା, ଚାରି ଦିଗ ଚାରି କୋଣରେ ଏବଂ ମଝି ବି, ଘରର ମଝି। ପୁଣି ତାକୁ ଆମେ ପୋତି ଦେବା, ତା ଦ୍ୱାରା ବି ଆମର ଭୂମିର ଉର୍ଜାକୁ ଜାଣିପାରିବା। ଉର୍ଜା ଯଦି ଦୁର୍ବଳ ଥାଏ, କିଏ ଛାଡ଼ୁଛି ଭୂମିକି? ଆଜିକାଲି ଇଞ୍ଚ ଇଞ୍ଚ ଜାଗାର ତ ମୂଲ୍ୟ, ତାକୁ ଆମେ ତାର ପ୍ରତିକାର କରିବା, ଘର କରିବା। ଆଉ ଉର୍ଜା ଯଦି ଭଲ ଥାଏ, ମନ ଖୁସି ହେଇଯିବ, ଯାହା ମୋ ଜାଗାଟା ଭଲ ଅଛି, ଆରାମରେ ଘର କରିପାରିବେ। ଆଉ ଗୋଟେ ବିଦ୍ୟା ଅଛି, ସ୍ୱର ବିଦ୍ୟା କହନ୍ତି। ସ୍ୱର ବିଦ୍ୟା ଦ୍ୱାରା ବି ଆମେମାନେ ଜାଣିପାରିବା ଯେ ଆମର ଯେଉଁ ଇଡ଼ା ନାଡ଼ି, ପିଙ୍ଗଳା ନାଡ଼ି, ସୁଷୁମ୍ନା ନାଡ଼ି, ନିଶ୍ୱାସ ବହିବା, ସେ ବି ଅନେକ ଲୋକ କରିପାରିବେ ନାହିଁ। ସେ ବିଷୟରେ ବହି ଅଛି ସ୍ୱର ବିଦ୍ୟା। ଏହାର ଲେଖକ ହେଉଛନ୍ତି ରାଜେନ୍ଦ୍ର କୁମାର ଜୈନ। ସିଏ ଜଣେ ପ୍ରଖ୍ୟାତ ଜୈନ ବାସ୍ତୁବିତ୍। ମୁଁ ତାଙ୍କ ସଂସ୍ପର୍ଶରେ ଆସିଛି। ସ୍ୱର ବିଦ୍ୟା ଦ୍ୱାରା ବି ଭୂମିର ଉର୍ଜା ଜଣାଯାଇପାରେ। କିନ୍ତୁ ସମସ୍ତଙ୍କ, ଯେଉଁମାନେ ରୋଗୀଣା ଥିବେ, ତାଙ୍କର ସ୍ୱର ଠିକ୍ ଆସୁନଥିବ, ତାକୁ ବି ଅଭ୍ୟାସ କରେ। ସବୁ ଜିନିଷ ଅଭ୍ୟାସ, ପ୍ରାକ୍ଟିସ୍, ପ୍ରାକ୍ଟିସ୍, ପ୍ରାକ୍ଟିସ୍। ବାସ୍ତୁବିଦ୍ୟା ବି ପ୍ରାକ୍ଟିସ୍। ଆମେ ଯାହା ପଢ଼ିଛୁ, ମୁଁ ତ 7-8 ଜଣ ଗୁରୁଙ୍କ ପାଖରୁ ପଢ଼ିଛି, କିନ୍ତୁ ମୋ ସବୁ ଗୁରୁଙ୍କର ବିଦ୍ୟା ବି ମୋର କାମରେ ଆସୁଛି। କେଉଁଠି ଏ ସାର୍ଙ୍କର କାମ ଆସୁଛି, କେଉଁଠି ସେ ସାର୍ଙ୍କର କାମରେ ଆସୁଛି। ତେଣୁ ଭୂମିର ଉର୍ଜାକୁ ଆକଳନ କରିବା ନିହାତି ଦରକାର। ଆରଥରକୁ ଭୂମିକି ମାପ ନେଇକି କେମିତି ତା'ର ନକ୍ସା କରିବାକୁ ଯିବା ସେ।